ବିଜେଡି ଶାସନରେ ସୀମା ଟପିଲାଣି ଦୁର୍ନୀତି। ବରଗଡ଼ ଅମ୍ବାଭୁନାରେ ଶ୍ରମିକଙ୍କୁ ଲୁଟୁଛନ୍ତି ବିଜେଡି ନେତା। ଲେବର କାର୍ଡ ନାଁରେ ବେପାର କରୁଛି ଶାସକ ଦଳ। ଶ୍ରମିକଙ୍କ ଠାରୁ ଖୋଲାଖୋଲି 1500 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି ସରପଞ୍ଚ। ଗଭର୍ଣ୍ଣମେଣ୍ଟର ଫିସ୍ଟା ହେଉଛି 20 ଟଙ୍କା, କିନ୍ତୁ ଆମେ ସେ ଅଫିସ ଚାର୍ଜ ଏନ୍ତା ହେଇକରି ନେସୁ 350, ଆଉ ଯେନ୍ ଏବେ ଫିଲ୍ଡ ୱାର୍କର ସେମାନେ 150 ଟଙ୍କା କରୁଛନ୍ ବୋଲେ 500 ଟଙ୍କା ହିଁ ନିଆଯାଉଛି। ଶୁଣିଲେ ତ ଲେବର କାର୍ଡ କଲେ କେତେ ଟଙ୍କା ଖର୍ଚ୍ଚ ହେବ? ଯେଉଁ ରାଜ୍ୟରେ 24 ବର୍ଷ ଧରି ଶାସନ ଗାଦିରେ ବସିଥିବା ଗୋଟିଏ ଦଳର ସରକାର ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥାର ଡିଣ୍ଡିମ ପିଟେ, ସେହି ଦଳର ସମର୍ଥନରେ ନିର୍ବାଚିତ ଜନପ୍ରତିନିଧି ଶ୍ରମିକଙ୍କୁ ଲୁଟିବାରେ ବ୍ୟସ୍ତ। ବରଗଡ଼ ଅମ୍ବାଭୁନା ବ୍ଲକ ବାଞ୍ଜିପାଲି ପଞ୍ଚାୟତରେ ଲେବର କାର୍ଡ ନାଁରେ ବ୍ୟବସାୟ ଚଳାଇଛନ୍ତି ସରପଞ୍ଚ। ନିର୍ମାଣ ଶ୍ରମିକର ପରିଚୟ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ 1500 ଟଙ୍କା। ଏଥିପାଇଁ ଖୋଲାଖୋଲି ନୋଟିସ୍ ମରାଯାଇଛି, ଟଙ୍କା ଆଦାୟ ହେଉଛି। ଆପଣ ଏଇ ଡୁଙ୍ଗୁରି ଡୁଙ୍ଗୁରିକି ଆସିଯିବେ, ଆମେ ଡୁଙ୍ଗୁରିରେ ଏଖାନେ ଆମର ଅଫିସ କରବାର ଅଛି, ସବୁ ବ୍ୟାନର ଫେନର ସବୁ ଆମେ ବନାବାର ଲାଗି ପଳେଇ ଆସିଛେ। ମୁଇଁ ବ୍ୟାନର ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖ ଏଟା ହେ ନା, ଆମର କାମଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହିଁ ହେ, ଆଉ ଆମେ ୟୁନିଅନ ତରଫରୁ କରସୁ, କାଁଯେ କି ଠିକାଦାରକେ ଆମେ ନେଇ ଧରବାର। କଥା ଏବେର ନୁହେଁ ବା କେବଳ ଏହି ପଞ୍ଚାୟତରେ ନୁହେଁ, ବର୍ଷ ବର୍ଷ ଧରି ପୁରା ବରଗଡ଼ ଜିଲ୍ଲାରେ ଚାଲି ଆସୁଛି ଏ ବ୍ୟବସ୍ଥା। ଏବେ ଦେଖନ୍ତୁ ଟଙ୍କା ଖର୍ଚ୍ଚ କରି ଲେବର କାର୍ଡ ପାଇଥିବା ଶ୍ରମିକଙ୍କ ଅବସ୍ଥା। 3 ବର୍ଷ ହେଲା ନା କୌଣସି କାମ ମିଳିଛି, ନା ମିଳିଛି ଲେବର କାର୍ଡରେ କିଛି ସରକାରୀ ସୁବିଧା। ସୋହେଲା ବ୍ଲକ ପିଲେଇମାଲ ଗାଁର କାର୍ତ୍ତିକ ମହାନନ୍ଦ ଟଙ୍କା ଦେଇ ଲେବର କାର୍ଡ ପାଇଥିଲେ, ଏଯାଏଁ କିଛି ବି ଲାଭ ପାଇନାହାନ୍ତି। ପେଟ ପୋଷିବାକୁ ନିଜ ପୁଅ ସହ କାର୍ତ୍ତିକ ତାମିଲନାଡୁ ଯାଇ ଦାଦନ ଖଟନ୍ତି। ମୁଇଁ କିଛି ନାଇଁ ପାଇବାର, ଲେବର କାର୍ଡ ନା ହେଲେ କିଛି ନାଇଁ ପାଇବାର, ଏହା ଚିନି ବି ଗାଁ ନ ବି ପଚାରି ଦେଖବେ, ମୁଇଁ ସବୁ କାମ କରିଯାଏସି। ଏହା ତାମିଲନାଡୁ ବି ମୁଇଁ କାମ କରିଯାଇଛେ, ମୋର ପୁଅ ବି ତାମିଲନାଡୁ, ଏହା ଚିନି ବି ଚଲି ନାଇଁ ପାରିଲୁ ଯେ ସେ ବି ଯାଇଛି। ନିର୍ମାଣ ଶ୍ରମିକ ୱେବସାଇଟ୍ରେ ଲେବର କାର୍ଡ ପାଇଁ ଆବେଦନ କଲେ 20 ଟଙ୍କା ଖର୍ଚ୍ଚ ହୁଏ, କାର୍ଡ ରିନ୍ୟୁ କଲେ ଖର୍ଚ୍ଚ ହୁଏ 50 ଟଙ୍କା। ଅର୍ଥାତ୍ ଯୋଗ୍ୟ ହିତାଧିକାରୀ 50-70 ଟଙ୍କା ଖର୍ଚ୍ଚ କଲେ ପାଇପାରିବେ ଲେବର କାର୍ଡ। ବରଗଡ଼ ଜିଲ୍ଲାରେ 1,87,700 ଲୋକଙ୍କ ପାଖରେ ଲେବର କାର୍ଡ ଥିବାବେଳେ ଅନୁମାନ କରିହେବ କେତେ ଟଙ୍କା ଲୁଟ୍ କରିଛନ୍ତି ବିଜେଡି ସମର୍ଥିତ ସରପଞ୍ଚ ଓ ନେତା। ଜିଲ୍ଲା ଶ୍ରମ ଅଧିକାରୀଙ୍କ କହିବା କଥା, ଜିଲ୍ଲାର କୌଣସି ସରପଞ୍ଚ ବା ନେତାଙ୍କୁ ଲେବର କାର୍ଡ ଆବେଦନ ପାଇଁ କୁହାଯାଇ ନାହିଁ, ହେଲେ ସରକାରୀ ସ୍ୱୀକୃତିରେ 1500 ଟଙ୍କା ନେଇ ଲେବର କାର୍ଡ ଯୋଗାଇ ଦେଉଥିବା କହୁଛନ୍ତି ସରପଞ୍ଚଙ୍କ ଖାସ ଲୋକ। ନିର୍ମାଣ ଶ୍ରମିକ ପଞ୍ଜୀକରଣ ପାଇଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଆବେଦନ କରିବା ପାଇଁ ନୂତନ କାର୍ଡ଼ ପାଇଁ 20 ଟଙ୍କା ଫିଜ୍ ରହିଛି, ଏବଂ ରେଜିଷ୍ଟ୍ରେସନ ହେଲା ପରେ ପ୍ରତିବର୍ଷ ନବୀକରଣ ଫିଜ୍ ପାଇଁ 50 ଟଙ୍କା ରହିଛି। ଏହା ସେମାନେ ଅନଲାଇନ୍ ମାଧ୍ୟମରେ କରିବାର ବ୍ୟବସ୍ଥା ରହିଛି, କୌଣସି 500 ଟଙ୍କା କିମ୍ବା 1000 ଟଙ୍କା ନେବାର କୌଣସି ପ୍ରକାର ବ୍ୟବସ୍ଥା ବା ବିଧି ବିଧାନ ନାହିଁ। ଆଉ ଆମେ ଯେନ୍ କରସୁ ବେଲେ ନା ଆମର ଠିକାଦାର ଅଣ୍ଡର ବେଲେ ଆମେ ଅର୍ଥରାଇଜେସନ ପାଇକିରି କରିଛୁ ନା, ଆମର ଗଭର୍ଣ୍ଣମେଣ୍ଟ ପାଖକୁ ଏଟା ପାଇଛୁ ଆମେ, ବେଲେ ଆମେ ଯିଏକି ଆମର ଗରିବ ଦୁଃଖୀ ସେମାନେ ଥିବେ, ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବା ସେ ତାହାକେ ଆମେ ନେଇ କରସୁ। ବରଗଡ଼ ପାଲଟିଛି ଦୁର୍ନୀତିର ଗଡ଼, ଏଠି ଟଙ୍କା ଦେଇ କିଣିବାକୁ ପଡ଼େ ସରକାରୀ ସୁବିଧା, ଆଉ ଏଥିପାଇଁ ଲକ୍ଷ ଲକ୍ଷ ଶ୍ରମିକ ପାଲଟୁଛନ୍ତି ଦାଦନ। ବିଜେଡି ସରକାରର 24 ବର୍ଷର ଅପାରଗତା ଯୋଗୁଁ ରାଜ୍ୟର ଭାତ ହାଣ୍ଡିରେ ଲୋକଙ୍କର ଏ ଦୁର୍ଦ୍ଦଶା। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତରଣୀ ପଟେଲଙ୍କ ସହ ଜଗବନ୍ଧୁ ସାହୁ ଓ ଲିପୁନ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।